ଆମେରିକାରେ କିଏ ଘଟାଉଛି ଘନ ଘନ ଗୁଳିକାଣ୍ଡ, କିଏ ନେଉଛି ନିରୀହ ଲୋକଙ୍କ ଜୀବନ, ଆତତାଇର ଗୁଳିରେ କେମିତି ଟଳି ପଡ଼ୁଛନ୍ତି ଲୋକେ। ଆଖି ପିଛୁଳାକେ ଆସୁଛି ନାରକୀୟ କାଣ୍ଡ, ନାରକୀୟ କାଣ୍ଡ ଘଟାଇ ଚାଲିଯାଉଛି କିଏ। କାନସାସ ସିଟି ମୁଖ୍ୟଙ୍କ ପାଇଁ ସୁପର ବାଉଲ ବିଜୟ ପ୍ୟାରେଡ୍ ଅବସରରେ ଘଟିଥିଲା ଭୟଙ୍କର ଗୁଳିକାଣ୍ଡ। ଆତତାଇର ଗୁଳିରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ 22ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ ଥିଲେ 11 ଜଣ ଶିଶୁ, ଏମାନଙ୍କ ମଧ୍ୟରୁ 9 ଜଣଙ୍କ ଦେହରେ ଗୁଳି ବାଜିଥିଲା। ଆମେରିକା କାନସାସ ସିଟିରେ ଗୁରୁବାର ହୋଇଥିବା ଗୁଳିକାଣ୍ଡ ଘଟଣା ସାରା ବିଶ୍ୱରେ ଚର୍ଚ୍ଚାରେ ଥିବାବେଳେ ଆମେରିକା ପୋଲିସ ହାତ କିନ୍ତୁ ଖାଲି, କେବଳ 2 ସନ୍ଦିଗ୍ଧ ନାବାଳକଙ୍କୁ ଧରି ଖୋଳତାଡ଼ କରୁଛି ପୋଲିସ। ଆମେରିକାରେ ଘୁରି ବୁଲୁଛି ରହସ୍ୟମୟ କିଲର, ଗୁଳିକାଣ୍ଡ ଘଟାଇ ରଚୁଛି ନରସଂହାର। କାନସାସ ଗୁଳିକାଣ୍ଡ ଘଟଣା ପରେ ପରେ ଭାଇରାଲ ହେଉଛି ସାହିଲ ଉମରର ନାମ। କିଏ ଏହି ସାହିଲ ଉମର? ସୁରକ୍ଷା ଏଜେନ୍ସି ପାଇଁ ରହସ୍ୟ ପାଲଟିଛି ସାହିଲ ଉମର, ନା ତାକୁ କିଏ ଦେଖିଛି ନା କେବେ କଥା ହୋଇଛି। ଖାଲି ଏତିକି ସୂଚନା ରହିଛି ଯେ ସାହିଲ ଉମର ନାମରେ ଏକାଧିକ ବିସ୍ଫୋରଣ ଗୁଳିକାଣ୍ଡ ସମେତ ଅନେକ ଅପରାଧ ମାମଲା ରୁଜୁ ହୋଇଛି। 44 ବର୍ଷ ବୟସ୍କ ସାହିଲ ଉମରଙ୍କୁ କାନସାସ ଗୁଳିକାଣ୍ଡ ପାଇଁ ମଧ୍ୟ ଦାୟୀ କରାଯାଉଛି। ସାହିଲକୁ ନେଇ କୁହାଯାଉଛି ଯେ ସେ ବେଆଇନ ଭାବେ ଆମେରିକାରେ ପ୍ରବେଶ କରିଥିଲା। ଗତ ଜାନୁଆରୀରେ ଟେକ୍ସାସର ସେଣ୍ଟମେନ୍ ହୋଟେଲରେ ହୋଇଥିବା ବୀମା ବିସ୍ଫୋରଣରେ ମଧ୍ୟ ତାର ନାମ ଉଠିଥିଲା। 2023 ନଭେମ୍ବରରେ ୟୁଏସ୍ କାନାଡ଼ା ସୀମା ରନୱେ ବ୍ରିଜ୍ ଭୁଷୁଡ଼ିବା ଘଟଣାରେ ମଧ୍ୟ ସାହିଲର ହାତ ଥିବା ଅଭିଯୋଗ ହୋଇଥିଲା। ଏମିତିକି 2023 ଡିସେମ୍ବରରେ ନେୱାଦା ୟୁନିଭର୍ସିଟିରେ ହୋଇଥିବା ଗୁଳିକାଣ୍ଡ ପାଇଁ ମଧ୍ୟ ତାକୁ ଦାୟୀ କରାଯାଇଛି। ଆମେରିକାରେ ଘଟୁଥିବା ଅନେକ ମାମଲାରେ ସାହିଲ ଉମରର ନାଁ ଉଠୁଛି, ସବୁ ସତ୍ତ୍ୱେ ଆଜି ବି ପୋଲିସର ହାତ ଖାଲି। ଏମିତିରେ ସନ୍ଦେହ ବଢ଼ିବାରେ ଲାଗିଛି, ସାହିଲ ଉମର ନାମରେ କେହି ବ୍ୟକ୍ତି ଅଛନ୍ତି ତ? ଏକାଧିକ ଲୋକଙ୍କୁ ସାହିଲ ଉମର ଭାବେ ଉପସ୍ଥାପନ କରାଯାଉଛି, ଅର୍ଥାତ୍ ସାହିଲ ଉମରର ନାଁ ନେଇ ଅପରାଧୀ ଖସିଯାଉନାହାନ୍ତି ତ? ଲସ୍ ଭେଗାସରେ ଏକ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କାନସାସ ସିଟି ମୁଖ୍ୟ ବିଜୟୀ ହୋଇଥିଲେ। ଏହି ବିଜୟର ଆନନ୍ଦ ଉତ୍ସବ ମନାଇବା ଲାଗି କାନସାସରେ ବୁଧବାର ଦିନ 2 ହଜାର ହଜାର ଲୋକ ଏକାଠି ହୋଇଥିଲେ। ଏହି ସମୟରେ ଗୁଳିକାଣ୍ଡ ଘଟିଥିଲା। ଏହି ମାମଲାରେ ଏଯାବତ୍ ଆତଙ୍କୀ ଆଙ୍ଗେଲ ମଧ୍ୟ ସମ୍ମୁଖକୁ ଆସିଲାଣି। ଏମିତିରେ ସୁରକ୍ଷା ଏଜେନ୍ସିର ସମସ୍ତ ସନ୍ଦେହ ରହସ୍ୟମୟ ହତ୍ୟାକାରୀ ସାହିଲ ଉମର ଉପରେ କେନ୍ଦ୍ରୀଭୂତ ହୋଇଛି। ବ୍ୟୁରୋ ରିପୋର୍ଟ, ନାନ୍ଦିଘୋଷ।